ନମସ୍କାର ଦର୍ଶକ ବନ୍ଧୁ, ତ ଆପଣମାନେ ଦେଖୁଥିବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲ। ସେଥିରେ ନନ୍ଦୁ କହିବ, ରୁଦ୍ରି, ତୁ ଗୋଟେ ଅଜଣା ଝିଅକୁ ଘରେ ରଖନା। କିନ୍ତୁ ରୁଦ୍ରି କହିବ, ବିପଦ ବେଳେ ଗୋଟେ ମଣିଷକୁ ସାହାଯ୍ୟ କରିବା ଆଉ ଗୋଟେ ମଣିଷର କର୍ତ୍ତବ୍ୟ। ମୋ ସହରୀ ବାବୁ ତାଙ୍କୁ ଘରକୁ ଆଣି ଠିକ କରିଛନ୍ତି। ନନ୍ଦୁ ଶୁଣି ରାଗି କହିବ, ରୁଦ୍ରି, ତୁ ଯାହା ବି କରୁଛୁ କିଛି ବି ଠିକ କରୁନୁ। ଏଇଆ କହି ରାଗି ଚାଲିଯିବ। ରୁଦ୍ରି କହିବ, ତମେ ଜମା ବି ବ୍ୟସ୍ତ ହୁଅନି, ତମେ ବିଶ୍ରାମ ନିଅ, ତମ ପଛରେ ପଡିଥିବା ଲୋକେ ଆପେ ବାଟ କାଟି ଚାଲିଯିବେ। ସେ ଅଜଣା ଝିଅଟି ରୁଦ୍ରିକୁ କହିବ, ତମେ ସତରେ ବହୁତ ଭଲ, ବିନା ସ୍ୱାର୍ଥରେ ସାହାଯ୍ୟ କରିବା ଲୋକ ଏ ଦୁନିଆରେ ବହୁତ କମ ମିଳିବେ। ରୁଦ୍ରି ତାଙ୍କ ଶାଶୁ ମାଙ୍କୁ ବୁଝେଇବ, ମୁଁ କଥା ଦଉଛି, ସେମିତି କିଛି ବି ହବ, ତମେ ବ୍ୟସ୍ତ ହୁଅ ନା। ମଞ୍ଜରୀ ଦେଖି କହିବ, ହଁ, ମୁଁ ତାକୁ ଜାଣିଛି, ସେ ହେଉଛି ନାଗମାତା, ସେ ଆସିଛି ଦୁଇ ଭଉଣୀଙ୍କ ସହିତ ଲଢେଇ କରିବ। କିନ୍ତୁ ସେ ଗୋଟେ ସାଧାରଣ ଝିଅ, ସେ କେମିତି ଏସବୁ କରିପାରିବ? ମଞ୍ଜରୀ କହିବ, ସେ ସାଧାରଣ ଝିଅ ନୁହେଁ, ସେ ହେଉଛି ନାଗମାତା, ସେ ବହୁତ ଶକ୍ତିଶାଳୀ, ସେ ଚାହିଁଲେ ଦୁଇ ଭଉଣୀକୁ ଚୁଟକିରେ ମାରିଦେବ। ସେ ଗୋଟେ ଇଚ୍ଛାଧାରୀ ମୟୂରୀ, ତାହେଲେ ବହୁତ ମଜା ଆସିଯିବ, ଖେଳ ପୁରା ଜମିଯିବ। ଶିବା ନନ୍ଦୁକୁ ବୁଝେଇବାକୁ ଚେଷ୍ଟା କରୁଥିବ। ନନ୍ଦୁ କହିବ, ରୁଦ୍ରି ଗୋଟେ ଅଜଣା ଝିଅକୁ ଘରେ ରଖିବାକୁ ଅନୁମତି କେମିତି ଦେଇଦେଲା? ଓଲଟା ତମେ ମତେ ବୁଝେଉଛ। ଶିବା କହିବ, ରୁଦ୍ରି ଗୋଟେ ଅସହାୟ ଝିଅକୁ ସାହାଯ୍ୟ କଲା, ତ ଏଥିରେ କଣ ଭୁଲ ହେଲା?